ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ନେକ୍ସଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମ କଲେଜରେ ପରୀକ୍ଷା ଥିଲା, ତା ସହିତ ଆମ କଲେଜରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଥିଲା। ତ ସେଥିପାଇଁ ଆମର ଏନ୍ସିସି ଭାଇମାନେ ବର୍ଣ୍ଣାଳୀ ହୋତାଙ୍କୁ ସ୍ୱାଗତ କରିବା ପାଇଁ ୱେଟ୍ କରିଥିଲେ। ଯେହେତୁ ଆଜି ବର୍ଣ୍ଣାଳୀ ହୋତାଙ୍କର ଆଜି କଲେଜରେ ଆମର ପ୍ରୋଗ୍ରାମ୍ ଥିଲା ଅଡ଼ିଟୋରିୟମ୍ ରୁମ୍ରେ, ସେଥିପାଇଁ ତ ଏଠି ଆମେ ଆଡ଼ମିଟ୍ କାର୍ଡ଼ ପାଇଁ କେତେ ଲାଇନ୍ ଲଗେଇଛୁ, 4000 ପିଲା। ତାପରେ ଆମେ ଏନ୍ସିସି ଦିଦିଙ୍କ ସାଙ୍ଗେ ଫଟୋ ଉଠେଇଦେଲୁ। ତାପରେ ଏନ୍ସିସି ଭାଇ ଓ ଭଉଣୀମାନେ ବର୍ଣ୍ଣାଳୀ ହୋତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଆମେମାନେ ଆଡ଼ମିଟ୍ କାର୍ଡ଼ ପାଇଁ ଅପେକ୍ଷା କରିଥିଲୁ। ତ ଫାଇନାଲି ବର୍ଣ୍ଣାଳୀ ହୋତା ପଳେଇ ଆସିଲେ, ତାଙ୍କ ପ୍ରୋଗ୍ରାମ୍ ଆରମ୍ଭ କରିଦେଲେ ଏବଂ ସେ ଆମକୁ ତାଙ୍କ ପ୍ରୋଗ୍ରାମରେ ବହୁତ ଝୁମେଇ ଦେଲେ। ତାପରେ ଆମ କଲେଜର କିଛି ପିଲା ମଧ୍ୟ ସେଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲେ। ତାପରେ ଆମେ ବର୍ଣ୍ଣାଳୀ ହୋତାଙ୍କର ଗୀତକୁ ଶୁଣିଲୁ ଏବଂ ଭଲ ଲାଗିଲା। ବର୍ଣ୍ଣାଳୀ ଯେତେବେଳେ ଭଲ ସିଙ୍ଗର, ସେଥିପାଇଁ ତ ଭଲ ଲାଗିଲା। ଏବଂ ବର୍ଣ୍ଣାଳୀ ହୋତାଙ୍କର ପ୍ରୋଗ୍ରାମ୍ ସରିଲା ପରେ ଆମ କଲେଜର ଜଲୁଆ ଦେଖା ଆରମ୍ଭ ହୋଇଗଲା। ସେମାନେ ତାଙ୍କର ଫୋନ୍କୁ ଲାଇଟ୍ ଅନ୍ କରି ଦେଖାଉଥିଲେ, ଯେହେତୁ ଆମ କଲେଜରେ ଜଣେ ସିଙ୍ଗର ବୁଲୁଥିଲେ। ତ ଏଇଠି ପ୍ରୋଗ୍ରାମ୍ ଏଣ୍ଡ କଲା। Tata, bye bye.